ପ୍ରଶ୍ନ ଅଛି 37 ମିଟର କନାର ଦାମ 370 ଟଙ୍କା ହେଲେ 2.5 ମିଟର କନାର ଦାମ କେତେ ହେବ? ଉତ୍ତର ଏଇଟା ଐକିକ ଧାରାର ସମାଧାନ ହେବ। ଐକିକ ଧାରା ହେଲା ଅନେକରୁ ଏକ ଆଉ ଏକରୁ ଅନେକ। ଏପଟେ ଲେଖିବା କ ସ୍ତମ୍ଭରେ କନାର ଦୈର୍ଘ୍ୟ, ସ୍ତମ୍ଭ ଏକରେ ଲେଖିବା କନାର ଦୈର୍ଘ୍ୟ, ସ୍ତମ୍ଭ ଦୁଇରେ ଲେଖିବା କନାର ଦାମ। ଯେଉଁଟା ଉତ୍ତର ବାହାରିବ ସେଇଟା ସ୍ତମ୍ଭ ଦୁଇରେ ଲେଖିବ। ଏଠି କନାର ଦାମ କେତେ ପଚାରିଛି, ତେଣୁ କନାର ଦାମଟା ସ୍ତମ୍ଭ ଦୁଇରେ ରଖିବ। ହେଲା। 37 ମିଟର କନାର ଦୈର୍ଘ୍ୟର ଦାମ ହେଉଛି 370 ଟଙ୍କା। ହେଲା। ତାହେଲେ 1 ମିଟର କନାର ଦାମ କେତେ ହେବ? କେତେ ହେବ? 370 ଗୁଣନ କେମିତି ହେବ? କନାର ଦୈର୍ଘ୍ୟ ଯେତେବେଳେ କମିବ ତା ଦାମ ବି କମିବ ନା, ତେଣୁ ଏଠି ହରଣ ହେବ। 370 ହରଣ 37 ସମାନ କେତେ ହେଲା? 10 ଟଙ୍କା। ହେଲା। 1 ମିଟର କନାର ଦାମ ହେଲା 10 ଟଙ୍କା। ସେ ପଚାରିଛି 2.5 ମିଟର କନାର ଦାମ କେତେ? 2.5 ମିଟର କନାର ଦାମ କେତେ? 10 ଟଙ୍କା ଗୁଣନ 2.5। ଏ ଯେତିକି ହେଲା ସେତିକି ଟଙ୍କା ହେବ। ଏ ହେବ କେତେ? 25 ଟଙ୍କା। ହେଲା। ତ ଅତେ ଉତ୍ତର ଲେଖିଦେବା। କ'ଣ ପଚାରିଥିଲେ ପ୍ରଶ୍ନ? 2.5 ମିଟର କନାର ଦାମ କେତେ? ତ ଉତ୍ତର ଲେଖିଦେବା 2.5 ମିଟର କନାର ଦାମ £25 ଅଟେ। ବୁଝିହେଲା? ସାର୍ ଯେଉଁ 25 ଟଙ୍କା ହେଲା 10ରେ ଗୁଣିଲେ କ'ଣ ଦଶମିକ ବିନ୍ଦୁଟା ଗୋଟେ ଘର ଆଗକୁ ପଳେଇଲା। 2.5ଟା ହେଇଗଲା 25।